ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିବାକୁ 4 ମାସରୁ ଅଧିକ ଦିନ ବିତିବାକୁ ବସିଲାଣି। ହେଲେ ଆଜି ଯାଏଁ ପରିବାର ଲୋକଙ୍କୁ ମୃତଦେହ ମିଳିପାରିଲା ନା ସରକାରଙ୍କ ସହାୟତା। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ବି ନୟାନ୍ତ ହେଲେଣି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁନ୍ଦନଦେଇପୁର ଘାଟିରେ ଡଙ୍ଗା ବୁଡ଼ିଥିବା କଥା। ଘଟଣା ଅନୁସାରେ ଗତ ସେପ୍ଟେମ୍ବର ମାସ 7 ତାରିଖ ସନ୍ଧ୍ୟାରେ କୁନ୍ଦନଦେଇପୁର ଓ ରୋଡ ଗ୍ରାମର 9 ଜଣ ବ୍ୟକ୍ତି ନିଜର ଜୀବିକା ସାରି ଏକ ଡଙ୍ଗା ସାହାଯ୍ୟରେ ବ୍ରାହ୍ମଣୀ ନଦୀ ପାର ହୋଇ ଘରକୁ ଫେରୁଥିବା ବେଳେ ନଦୀ ଭିତର ଦେଇ ଯାଇଥିବା କେବୁଲ ତାର ଡଙ୍ଗାରେ ଲାଗିଯିବାରୁ ଡଙ୍ଗାଟି ଲେଉଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା 9 ଜଣଙ୍କ ମଧ୍ୟରୁ 5 ଜଣ ସୁରକ୍ଷିତ ଭାବେ କୂଳରେ ପହଞ୍ଚିଥିଲେ ଏବଂ 4 ଜଣ ନିଖୋଜ ହୋଇଯାଇଥିଲେ। ପ୍ରଥମରୁ ଏ ପୁଅଟି ଆମର ଯାଇକିରି ଗୋଟେ ବିଆର୍ଜିରେ କାମ କରୁଥିଲା। ସେ ଦୈନିକ ଯିବା ଆସିବା କରୁଥାଏ, କିନ୍ତୁ ଭାଗ୍ୟବଶତଃ ସେଦିନ ତାଙ୍କର ଡଙ୍ଗା ବୁଡ଼ି ହେଇଗଲା। ବୁଡ଼ି ଯିବାରୁ 4 ଜଣ ନିଖୋଜ ହେଇଗଲେ। 2 ଦିନ ପରେ ପାଇଲେ 3 ଜଣଙ୍କୁ। କିନ୍ତୁ ଆମ ପୁଅ ନଖେ ନିଖୋଜ ବେଳେ ଆମେ ଯାଇକି ମାଳପରା 7 ଦିନରେ ପାଇଲୁ, 13 ତାରିଖ ଦିନ ପାଇଲା ପରେ ସେଠିକାର ପୋଲିସ ଅଫିସର ଯାଇଥିଲେ। ତା ଆଉ ଜଣେ ବାଦ କଲେ ଯେ ଆମ ଶବ ବୋଲି, କିନ୍ତୁ ସେ ଯେତେବେଳେ ବାଦ କଲେ ଦେଖିଲା ଯେ ମୋ ଭାଇ ନୁହେଁ, ସେ ଫେରି ଆସିଲେ। ଆମେ ଶବକୁ ଉଠେଇ ଉପରେ ଜଗି ଆମ୍ବୁଲାନ୍ସରେ ଆଣିଲୁ ଭୁବନ ମେଡ଼ିକାଲକୁ ପୋଷ୍ଟମର୍ଟମ୍ କରିବା ପାଇଁ। ସେଠି ସେ ବି ବାଦ ପଡ଼ିଲେ। ବାଦ ପଡ଼ିଲା ପରେ ଉଭୟ କୂଳର କଥା ହେଲା, ଡିଏନ୍ଏ ପରୀକ୍ଷା ହେବ। ସେଠି ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ପରେ ସେ କହିଲେ 72 ଘଣ୍ଟା ପରେ ଆମେ ଏହା କରିବୁ, କ'ଣ ନା ସବୁ ଏହା କରିଦେବୁ, 72 ଘଣ୍ଟା ପର୍ଯ୍ୟନ୍ତ ଆମେ ସିଜ୍ କରି ରଖିବୁ। ତାପରେ ଆମେ ଆମର ଫେରିକିରି ଆସିଲୁ। ପ୍ରଶାସନ ଆମକୁ ଏମିତି ପ୍ରକାର ଡକେଇକିରି ଥରକୁ 4 ଥର ଏମିତି ହଇରାଣ କରିକି ଆମକୁ ବହୁତ ପ୍ରକାର ମିସ୍ବ୍ୟବହାର ବି ସେକେଣ୍ଡ ଅଫିସର କରିଛନ୍ତି। ସେଇ ଏହା ଭିତରେ ଏ ପିଲାଙ୍କର ଭବିଷ୍ୟତ ଏବଂ ତାଙ୍କ ପରିବାରର ଭବିଷ୍ୟତ କେମିତି କ'ଣ ହେବ, ସରକାରଙ୍କର ସହାୟତା କେମିତି ମିଳିବ, ପ୍ରଶାସନ କେମିତି ଆମକୁ ଦେବେ, ସେତିକି ହେଉଛି ଆମର ଗୁହାରି। ଘଟଣାର 3 ଦିନ ପରେ ଗ୍ରାମର ନିକଟସ୍ଥ ଘାଟିରୁ 3 ଜଣଙ୍କର ମୃତଦେହ ଠାବ କରାଯାଇଥିଲା। ଏହାପରେ ଘଟଣା 7 ଦିନ ପରେ ଭୁବନ ଥାନା ମାଳପୁରା ଘାଟରୁ ଜଣେ ବ୍ୟକ୍ତିର ମୃତଦେହ ଭାସୁଥିବାର ଖବର ପହଞ୍ଚିଥିଲା। ପୋଲିସଠାରୁ ଖବର ପାଇ ସୁଶାନ୍ତଙ୍କ ପରିବାର ଲୋକେ ଯାଇ ଶବ ଚିହ୍ନଟ କରିବା ପରେ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ମେଡିକାଲକୁ ପଠାଇଥିଲେ। ରୋଡ଼ ଘାଟରେ ଡଙ୍ଗା ବୁଡ଼ି ଘଟଣା ଘଟିଥିଲା। ସେଥିରେ 4 ଜଣ ନିଖୋଜ ଥିଲେ, 3 ଜଣଙ୍କର ଶବ ମିଳିଲା, କିନ୍ତୁ ସୁଶାନ୍ତ ସାହୁ ନାମକ ଯୁବକଙ୍କର ଶବ ଏପର୍ଯ୍ୟନ୍ତ ବି ପରିଚୟ ହୋଇପାରିଲାନି, ଯାହାଫଳରେ ତା ପରିବାର ଏବେ ଦୁଃଖରେ। କିନ୍ତୁ ପ୍ରଶାସନ ବା ପୁଲିସ ଭୁବନ ଥାନା ଅନ୍ତର୍ଗତ ମାଳପୁରା ବ୍ରାହ୍ମଣୀ ନିକଟରୁ ଜଣେ ଅଚିହ୍ନା ଯୁବକର ଶବକୁ ଉଦ୍ଧାର କରିଥିଲେ। ସେହି ଶବକୁ ପୁଲିସ ଆଉ ସୁଶାନ୍ତଙ୍କ ପରିବାରକୁ ନେଇକିନା ଚିହ୍ନଟ କରାଯାଇଥିଲା। କିନ୍ତୁ ଯେତେବେଳେ ସେ ଶବ ପ୍ରଥମେ ପୋଷ୍ଟମର୍ଟମ୍ ପାଇଁ ମେଡ଼ିକାଲକୁ ଗଲା, ସେତେବେଳେ କାମାକ୍ଷାନଗର ଅଞ୍ଚଳର ଆଉ ଜଣେ ସେଇ ଶବକୁ ଦାବି କରିଥିଲେ, ଯାହାଫଳରେ ସେଇ ଶବ କିଛି ଦିନ ଶବାଗାରରେ ପଡ଼ି ରହିଲା, କିନ୍ତୁ ପୋଷ୍ଟମର୍ଟମ୍ ହେଇପାରିଲାନି। ଶେଷରେ ପୋଲିସ ପୋଷ୍ଟମର୍ଟମ୍ କଲା ଏବଂ ସୁଶାନ୍ତର ପରିବାର ଲୋକଙ୍କୁ ଡାକିଥିଲା ଯେ ସେମାନଙ୍କର ଡିଏନ୍ଏ ଟେଷ୍ଟ କରିବା ପାଇଁ। କିନ୍ତୁ ସେମାନଙ୍କର ଡିଏନ୍ଏ ଟେଷ୍ଟ କରିବାରେ ବି ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ, ଯାହାଫଳରେ ତାର ଏପର୍ଯ୍ୟନ୍ତ ପରିବାର ଲୋକଙ୍କ ପାଖରେ ତାଙ୍କର ଶବ ପହଞ୍ଚି ପାରିଲାନି କିମ୍ବା ପରିବାର ଲୋକ ତାର ପରିଚୟ ପାଇପାରିଲେନି। ଏବେ ତାଙ୍କ ପରିବାର ପୁରା ଅସହାୟ ଅବସ୍ଥାରେ ଅଛନ୍ତି। କିନ୍ତୁ ସରକାରୀ ସାହାଯ୍ୟ ବି, ସରକାର 10,000 ଟଙ୍କା ଆର୍ଥିକ ସହାୟତା ଯେଉଁ ରେଡ଼କ୍ରସ୍ ପାଣ୍ଠିରୁ ଦେଇଥିଲେ ସୁଦ୍ଧା, କିନ୍ତୁ ସମ୍ପୂର୍ଣ୍ଣ ସହାୟତା ଦେବା ପାଇଁ ଏବେ ବି ପ୍ରସ୍ତୁତ ନାହିଁ। ତେଣୁ ସେ ପରିବାର ଏବେ ଚଳିବା ପାଇଁ ବଡ଼ ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ଅଛନ୍ତି। ଏ ବିଷୟରେ ବି ପରଜଣରେ ଗ୍ରିଭାନ୍ସ ହେଇଥିଲା, ଜିଲ୍ଲାପାଳଙ୍କୁ ବି ଜଣାଇଥିଲେ, କିନ୍ତୁ ତାର ବି କିଛି ସୁଫଳ ମିଳିନି। ଏ ପ୍ରଶାସନ ଦାୟୀ, ସମ୍ପୂର୍ଣ୍ଣ ଏଠି ପ୍ରଶାସନ ଦାୟୀ ବୋଲି ଆମେ କହିବୁ। କାରଣ କ'ଣ ପାଇଁ ନା ପ୍ରଶାସନର କାମ ଇଏ। ତେଣୁ ପ୍ରଶାସନ ଯଦି ନ କରିବ, କରିବ କିଏ? ଆମେ ତ ସର୍ବସାଧାରଣ କିଛି କରିପାରିବାନି ନା। ଏହି ସମୟରେ କାମାକ୍ଷାନଗର ଥାନା ଆଳତୁମା ଗ୍ରାମର ଏକ ପରିବାର ଆସି ଦାବି କରିଥିଲେ, ଏ ହେଉଛି ଆମ ପୁଅର ଶବ, ସେ 3 ଦିନ ହେବ ନଦୀରେ ବୁଡ଼ିଯାଇ ନିଖୋଜ ହୋଇଥିଲା। ଏହାପରେ ଭୁବନ ପୋଲିସ ଶବକୁ କାହାକୁ ହସ୍ତାନ୍ତର ନକରି ଡିଏନ୍ଏ ଟେଷ୍ଟ କରାଯିବ ଓ ରିପୋର୍ଟ ଅନୁସାରେ ଶବକୁ ହସ୍ତାନ୍ତର କରାଯିବ ନେଇ କହିଥିଲେ। ଗୋଟେ ଦିନ ପରେ ଭୁବନ ପୋଲିସ ନିଜେ ଶବ ସତ୍କାର କରିଥିଲା। ତା ପରଠାରୁ ବାରମ୍ବାର ଭୁବନ ପୋଲିସ ସୁଶାନ୍ତ ପରିବାରକୁ ଡାକି ମଧ୍ୟ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରିପାରିନଥିଲେ। 3 ଥର ଯିବା ପରେ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼େ ସୁଶାନ୍ତଙ୍କ ପରିବାରକୁ। ମୋ ପୁଅ ବୁଡ଼ିଗଲା ଯେ ମାଳପୁରାରେ ନାଖିଥିଲା ଯେ ପୋଲିସ ଫୋନ୍ କଲା ଘରକୁ, ଘରୁ ଆମର ଗଲେ ତହସିଲଦାର, ପୋଲିସ ଫୋନ୍ କଲେ। ତାଙ୍କର କହିଲେ, ଦେଖିଲେ, କହିଲେ ଆମର ନୁହେଁ। ତାପରେ ହେଠୁ କହିଲେ, ଯୋଉଠୁ ମୋ ଗାଡ଼ିରେ ନଟେଇକିରି ଧରିକିରି ଆଇଲେ ମେଡ଼ିକାଲ। ତା ବୁବା କହିଲା ମୋ ପୁଅ, ମୋ ପୁଅ କହିକିରି ଆମକୁ କହିଲେ ବ୍ଲଡ଼ ଟେଷ୍ଟ କରିବ। କହିଲେ 3 ଦିନ ଭିତରେ, କଲେ ନାହିଁ। ତାପରେ ମଝିରେ ଗଲୁ ଯେ 2ଥର କହିଲେ 10ଟାରେ କରିବୁ, 12ଟାରେ କରିବୁ, 1ଟାରେ କରିବୁ। ରାତି ଯାକେ ରହିଲୁ, ରାତି 8ଟାରେ ଘରକୁ ଆଇଲୁ, କିଛି କଲେନି। ଆଉ ଥରେ କାମାକ୍ଷା ଗଲୁ, ଏଠିକି ଗଲୁ, ହେଠୁ କହିଲେ ନାହିଁ ତମର ହବନି, ତମେ ଏଠୁ ପଳ, ତୁମର ଏଠି କିଛି ନାହିଁ। ପୁଣି ସବୁ ଧରିକିରି ନଉଟି ଆଇଲି 3ଥର। ହେ ପୋଲିସ କୁଆଡ଼େ ଯାଇକିରି ନୁଚିଲେ, ଦେଖା ଦେଲେନି। ଆମେ ଗଲୁ ମେଡ଼ିକାଲ, ମେଡ଼ିକାଲରୁ ଫେରିକିରି ଆସିଲୁ। ସେ କହିଲା ନାହିଁ, ମୁଁ ଏରା କିଛି ଜାଣିନି, ତମେ ଯାଅ। ଆପଣ ଚାହୁଁଛୁ ମୋତେ କେମିତି ନ୍ୟାୟ ମିଳୁ। ମୋ ଏଇ ଯେଉଁ 12 ବର୍ଷଟି କେମିତି ଚଳିବ, ତା ଏଇ ଯେଉଁ ଛୁଆଟି କେମିତି ଚଳିବ। ପୁଅ ଯିଏ ମାରେ କାମ କରୁଥିଲା, ଦରମା କିଛି ପାଉନି। ତାର ପୁଣି ଯେଉଁ ଅଛି, ତାର ଯାହା ଅଛି, ଆପଣ ସିନା ସାର୍ଟିଫିକେଟ ଦେଲେ ସବୁ ମିଳିବ ଏଇ ଛୁଆଟିକି। ଆପଣ ଯଦି ସାର୍ଟିଫିକେଟ ଟିକେ ନଦେବେ, ତା କର୍ମ ମାନେ ହେଲା, ସେ ଚଳିବ କେମିତି? ଆମେ ତ ମା ବାପା ବୁଢ଼ା ବୁଢ଼ୀ ହେଲୁ, ଆଉ କିଏ କାହାକୁ ପଚାରିବ? ଏଇ ଛୁଆଟି ସଦାବେଳେ ଦିହ ହେଇନି। ତା ବାପା ପଇଲା ଦିନ 3ଥର ମେଡ଼ିକାଲ ନେଲିନି ଛୁଆଟିକି। ଆପଣ ନେଇକିରି, ମୁଁ କିଛି ମାଗୁନି, ମୁଇଁ ତାକୁ କିଛି ମାଗୁନି, ମୋତେ ସାର୍ଟିଫିକେଟ ଖାଲି ଦିଅନ୍ତୁ, ତାକୁ ଅନୁରୋଧ କରିକିରି କହୁଛି। ମୁଇଁ ଯାହାହେଲେ ଝିଅ ମା ତରଫରୁ ତ ପୁଣି ତା ଛୁଆଟି ପାଇବ। ଏହାପରେ ପରିବାର ଲୋକ ପରଜଙ୍ଗଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ସେଠାରେ ଜିଲ୍ଲାପାଳ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ନିଜର ରୋଜଗାରିଆ ପୁଅକୁ ହରାଇ ଏହି ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏଥିରେ ପୁଣି ପୋଲିସର ଏପରି କାର୍ଯ୍ୟକୁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଯେହେତୁ ସୁଶାନ୍ତଙ୍କର ମୃତ୍ୟୁର କୌଣସି ପ୍ରମାଣ ମିଳିପାରି ନାହିଁ, ତେଣୁ ସୁଶାନ୍ତ କାମ କରୁଥିବା ଘରୋଇ କମ୍ପାନୀରେ ମଧ୍ୟ ବାକି ଥିବା ଟଙ୍କାକୁ ମଧ୍ୟ ପ୍ରଦାନ କରିଲେ ନାହିଁ। ସୁଶାନ୍ତ ଘରର ବଡ଼ ପୁଅ ହୋଇଥିବା ବେଳେ 2 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 10 ମାସର ଶିଶୁ ପୁତ୍ରଟିଏ ମଧ୍ୟ ଅଛି। ଶିଶୁଟିକୁ ବାପାଙ୍କୁ ଚିହ୍ନିବା ପୂର୍ବରୁ ବାପା ସବୁଦିନ ପାଇଁ ଦୂରେଇ ଗଲେ। ଶିଶୁଟି କିଛି ନ ବୁଝିପାରି ସମସ୍ତଙ୍କୁ ଖାଲି ଚାହିଁ ରହିଛି। ଏପଟେ ଜନ୍ମ କଲା ମାଆର ଆଖିରୁ ଲୁହ ଶୁଖୁନି। 10 ମାସର ଶିଶୁକୁ କିପରି ଭାବେ ମଣିଷ କରିବ, ଏକଥା ଭାବି ଭାବି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ବିବାହ ସମୟର ଫଟୋକୁ ଧରି ଆଖିରୁ ଲୁହ ପୋଛୁଛନ୍ତି। ଆଉ କହିବାର ପାଇଁ କିଛି ନାହିଁ। ପ୍ରଶାସନକୁ ମୋର ଏତିକି ଅନୁରୋଧ କରୁଛି, ତାଙ୍କ ସାର୍ଟିଫିକେଟ୍ ଆଣିଲେ ମୋ ଛୁଆର ଭବିଷ୍ୟତ ଗଠନ ହେବ। ମା ପୁଅ ଆମେ ଯେମିତି ସମାଜ ଆଗରେ ମୁଣ୍ଡ ଟେକିକି ଚାଲିପାରିବୁ କି ନିଜ ଗୋଡ଼ରେ ଠିଆ ହେଇକି ମୋ ପୁଅର ଭବିଷ୍ୟତ ମୁଁ ଗଢ଼ିବା ପାଇଁ ଚାହୁଁଛି। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ, ତାଙ୍କର ସାର୍ଟିଫିକେଟ୍ଟି ଦେଲେ ମୋ ଛୁଆର ଭବିଷ୍ୟତ ମୁଁ ଗଠନ କରିପାରିବି ଆଉ ତାର ଯେଉଁ ଅସୁସ୍ଥ ଦେହ ହେଉଛି ତାକୁ ଭଲସେ ଦେଖେଇ ପାରିବି। ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ସହାୟତା ପ୍ରଦାନ କରାଗଲେ ଛୋଟ ଶିଶୁର ଭବିଷ୍ୟତ ଗଢ଼ିପାରିବି। ମୃତ୍ୟୁର 4 ମାସ ପରେ ମଧ୍ୟ ସରକାରୀ ସ୍ତରରେ ସହାୟତା କି କୌଣସି ପ୍ରମାଣ ମିଳିପାରିଲା ନାହିଁ, ଯାହାଫଳରେ ପରିବାରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏପରି ସ୍ଥଳେ ତୁରନ୍ତ ଡିଏନ୍ଏ ଟେଷ୍ଟ କରାଯାଇ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି ହେଉଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।